ପ୍ରଥମେ ବାପା ଉପରେ ମା ଛାଡ଼ି ଚାଲିଗଲେ ଆଉ ଏହାପରେ ପୁରାପୁରି ଏକାକୀ ହୋଇଗଲେ ଏହି ଚାରି ଶିଶୁ। ଏକମାତ୍ର ସାହାରା ଜେଜେମା ମଧ୍ୟ ଆରପାରିକୁ ଛାଡ଼ି ଚାଲିଗଲା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଖିଲପୁଟୁ ଗ୍ରାମର ଏହି ନିଷ୍ପାପ ପିଲାମାନେ କଳା ବୟସରେ ବାପା ମାଙ୍କୁ ହରାଇ ଏବେ ଅସହାୟ ହୋଇପଡ଼ିଛନ୍ତି। ଘରେ ପରିବାର ସଦସ୍ୟ କହିଲେ କେବଳ 60 ବର୍ଷର ବୃଦ୍ଧା ଜେଜେମା ବଞ୍ଚିଥିଲେ, ହେଲେ ଦୈବ ହୁଏତ ତାହା ସହିଲା ନାହିଁ। ସେ ବି ଏବେ ଏମାନଙ୍କୁ ପର କରି ଚାଲିଗଲେ ଆରପାରିକୁ। ପରିବାରର ସମସ୍ତଙ୍କ ମୃତ୍ୟୁ ପରେ ଏବେ ପିଲାଙ୍କ ଦାୟିତ୍ୱ ତୁଲାଇବ କିଏ? କିଏ ହେବ ଏମାନଙ୍କୁ ସାହା? ତେଣୁ ସରକାର ଏହି ନିଷ୍ପାପ ଚାରି ଛୁଆଙ୍କୁ କିଛି ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତାର ବାପା ମରିଯାଇଛି 2 ବର୍ଷ ହେଲା, ତାର ମା ମରିଯାଇଛି, ତାର ଜେଜେ ମା ଥିଲା, ତାର ଚିନ୍ତା ମରିଯାଇଛି ସେ ବି, ଆଉ ତାର କିଏ ନାହିଁ, ଅନାଥ ହୋଇଯାଇ ରହିଯାଇଛନ୍ତି। ଇଆଡ଼େ ସିଆଡ଼େ ଚାଉଳ, ପଞ୍ଚାୟତ ଚାଉଳ, ଅଙ୍ଗନବାଡ଼ି ଚାଉଳ ମିଳୁଥିଲା, ଖାଉଥିଲେ, ସାହି ପଡ଼ିଶା ଦେଉଥିଲେ। ଆଉ ପିଲାଟା ଟିକେ ସରକାର ମୁଁ ତାକୁ ଟିକେ ହେଲ୍ପ କରା, ତାଙ୍କର ବଡ଼ ବଡ଼ ହେବା ଯାଅ, ଖାଇବା ପିଇବା ଦାୟିତ୍ୱ ନିଆ। ଚାରିଟା କୁନ୍ଦୁରା ବ୍ଲକ ଖିଲପୁଟର ବିଜୟ ପରଜା ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ, ହେଲେ 1.5 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଗଲା। 4ଟି କୁନି କୁନି ଛୁଆଙ୍କୁ ନେଇ ଦୁଃଖେ ସୁଖେ ସ୍ତ୍ରୀ ବୁରି ପରିବାର ଚଳାଉଥିଲେ, ହେଲେ ଦୈବ ଏମାନଙ୍କ ସହ ଖେଳ ଖେଳିଲା। ଶେଷରେ ମା ମଧ୍ୟ ଏମାନଙ୍କୁ ଛାଡ଼ି ଚାଲିଗଲା। ତେବେ ବାପା ମାଙ୍କ ମୃତ୍ୟୁ ପରେ ବୁଢ଼ୀ ଜେଜେମା ପଦ୍ମ ଆଶା ଭରସା ପାଲଟିଥିଲେ, ହେଲେ ଏବେ ତା ବି ଛଡ଼ାଇ ନେଲା ଦୈବ। ଜେଜେମା ପଦ୍ମ ପରଜାର ମୃତ୍ୟୁ ପିଲାଙ୍କୁ ବେସାହାରା କରିଦେଇଛି। ଦୈବ ଦାଉସାଧିବା ଭଳି ଏ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ସେପଟେ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚି ଆଲୋଚନା ପରେ ସରକାରୀ ସାହାଯ୍ୟ ଓ ସେମାନଙ୍କ ଥଇଥାନର ବ୍ୟବସ୍ଥା କରାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଯେହେତୁ ଗାଁର ଲୋକମାନେ ତାଙ୍କର ତ ନିଜର କେବଳ ଜଣେ ପିଇସି ଅଛନ୍ତି ଯିଏକି ବୈପାରିଗୁଡ଼ାରେ ରହୁଛନ୍ତି, ଆଉ ତାଙ୍କ ନିଜର କେହି ବି ନାହାନ୍ତି। ତେଣୁ ଗ୍ରାମର ଯେଉଁମାନେ ଗ୍ରାମବାସୀମାନେ ସେମାନେ କହିଥିଲେ ଯେହେତୁ 10 ତାଙ୍କର ନିହାତି ରହିବା ଦରକାର, 4 ଜଣ ଯାକ ଛୁଆ 10 ପୂର୍ବରୁ ସେମାନେ ଛାଡ଼ିବେନି। ତେଣୁ 10 କାମ ସରିଲା ପରେ ସେ 4 ଜଣ ଛୁଆମାନଙ୍କୁ ଆମର ଚାଇଲ୍ଡ ୱେଲ୍ଫେୟାର କମିଟି ଆଗରେ ପ୍ରଡକ୍ସନ୍ କରାଯିବ। ସେ ପ୍ରଡ୍ୟୁସ୍ ହେଲା ପରେ ଆଜ୍ ପର୍ ଦ ଡିସିସନ୍ ଅଫ୍ CWC ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ତାଙ୍କ ଥଇଥାନ କରାଯିବ। ସତରେ ଭଗବାନ ବହୁତ ନିଷ୍ଠୁର, କାହିଁକିନା ପ୍ରଥମେ ବାପା, ପରେ ମା, ଆଉ ତାପରେ ଜେଜେମା ଛାଡ଼ି ଚାଲିଯିବା ପରେ ସମ୍ପୂର୍ଣ୍ଣ ଏକୁଟିଆ ଏହି ନିରୀହ ପିଲା। ତେବେ ଖୁବ୍ ଶୀଘ୍ର ସରକାର ଏମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରଥମେ ବାପା ମା ଓ ପରେ ଜେଜେମାଙ୍କୁ ହରାଇ ଏବେ ଏକାକୀ ହୋଇପଡ଼ିଛନ୍ତି 4 ଶିଶୁ। ତେବେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କୁ କେବେ ଶିକ୍ଷାଗତ ଏବଂ ମୌଳିକ ସୁବିଧା ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା କରିଛନ୍ତି 4 ଶିଶୁ। ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ 13।